ଇଏ ଭଗବାନ ବି ଆମ ପୁଅ ବି ଆମର ସବୁକିଛି, ତେଣୁ ଆମେ ସବୁଠୁ ବଡ଼ ସମ୍ପତ୍ତି ଇଏ ଆମର। ଇଏ ଆମ ବାଲଗୋପାଳ, ଆମେ ଯୁଆଡ଼େ ଯାଉ ତାକୁ ସାଙ୍ଗରେ ନେଇକି ଯାଉ, ବାଲିଯାତ୍ରା ପଡ଼ିଆ ବୁଲିବାକୁ ଆସିଛୁ। ଇଏ ମୋ ପୁଅ, ସେ ମୋ ଝିଅ, ଇଏ ଆମ ସ୍ୱାମୀ। ଆମେ ଯାଜପୁରର ଛତିଆ ବୈରୀ ଗ୍ରାମରୁ ଆସିଛୁ। ଇଏ ଭଗବାନ ବି ଆମ ପୁଅ ବି ଆମର ସବୁକିଛି, ତେଣୁ ଆମେ ସବୁଠୁ ବଡ଼ ସମ୍ପତ୍ତି ଇଏ ଆମର, ତେଣୁ ଆକୁ ଆମେ ଘରେ କେଉଁଠି ଛାଡ଼ିକି ଆସୁନା, ଆମେ ଯୁଆଡ଼େ ଯାଉ ତାକୁ ସାଙ୍ଗରେ ହିଁ ନେଇକି ଯାଉ, ଯୁଆଡ଼େ ଯାଉ ତାକୁ ନେଇକି ଯାଉ। ଆସିଲୁ, ଜଷ୍ଟ ଆସିଲୁ, ସିଏ ଏଣ୍ଟ୍ରି କଲା, ଆମେ ଯୁଆଡ଼େ ଥାଉ ସିଏ ଆମ ସାଙ୍ଗରେ ହିଁ ଥାଏ। ହଁ, ଆମର ଏଇ ଯେଉଁ ବାଲଗୋପାଳ କଥା ଆପଣ ପଚାରିଲେ, ଆମେ ଏଇ ଜୁନ୍ ଏଇ 2024 ଜୁନ୍ 12 ତାରିଖରେ ଆମେ ପୁରୀ ଯାଇଥିଲୁ। ପୁରୀ ସମୁଦ୍ର କୂଳରେ ବସିଥିଲୁ, ମିସେସ୍ ଆମର ପାଣି ପାଇଁ ଚାଲିଗଲେ, ମୁଁ ତାକୁ ଗୋଟେ ଡବା ଉପରେ ବସେଇଥିଲି। ହଠାତ୍ ଗୋଟେ ବଡ଼ ଲହଡ଼ି ଆସିଲା ଯେ ସିଏ ବାଲଗୋପାଳ କୁଆଡ଼େ ଗଲା, ଆଉ ସିଏ କୁଆଡ଼େ ଗଲେ, ମୋ ପୁଅ ଝିଅ କୁଆଡ଼େ ଗଲେ, ଲହଡ଼ି ଭିତରେ ମୁଁ କାନ୍ଦି ପକେଇଲିଣି ସେତେବେଳକୁ। ତାପରେ ସେଇଠୁ ବାଲଗୋପାଳକୁ ଆମେ ଖୋଜୁଛୁ, କାନ୍ଦୁଛୁ ପୁରା ବୋଲି। ତାପରେ ହଠାତ୍ ଗୋଟେ କିଏ କଳା ହେଇକିରି ଛୋଟିଆ ପିଲାଟି, ଆଉ ଗୋଟେ ଧଳା ହେଇକିରି ଆସିକିରି କହିଲେ, ହେଇପା ତମ ବାଲଗୋପାଳ। କିନ୍ତୁ ସମୁଦ୍ର କୂଳରେ ସେ ଲହଡ଼ି ଭିତରୁ ସିଏ କେଉଁଠୁ ପାଇଲେ, କେମିତି ହେଲେ? ତାପରେ ଆମ ମୋବାଇଲରେ ପାଣି ପଶିଯାଇଥିଲା, ଆମେ ଆଉ ମୋବାଇଲରେ ବି କିଛି ସେ କରିପାରିଲୁନୁ। ସେ ପିଲା ଦୁଇଟି ଅଦୃଶ୍ୟ ହୋଇଗଲେ ବାଲଗୋପାଳର, ଆମେ ଜାଣିପାରିଲୁ ଯେ ବାଲଗୋପାଳ ଆମକୁ ସାକ୍ଷାତ କରେଇବେ। ହଁ ହଁ, ବାଲଗୋପାଳ ବହୁତ ଅନୁଭୂତି, ସିଏ ଆମକୁ ଯାହା ମାଗିଛୁ ଆମେ ସିଏ ତାକୁ ପୂରଣ କରିଦେଇଛନ୍ତି। ଆମ ଘରକୁ ମଧ୍ୟ ବହୁତ ଲୋକ ଆସନ୍ତି ବାଲଗୋପାଳ ପାଇଁ, କାହାର ପୁଅ ହେଇନି, ମୋ ପୁଅ ହେଇଛି, ସେ ଖୁସିରେ ଏ ପର୍ଯ୍ୟନ୍ତ ବି ଆସୁଛନ୍ତି। ଆମ ବାଲଗୋପାଳ ତ ଆମେ ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ଅନୁଭବ କରୁଛୁ ଆଉ। ଆଉ ମୋ ଆଖି ବୁଝିଦେଲେ ତ ସିଏ ଦେଖାଯାଆନ୍ତି, ଆଉ ବାଲଗୋପାଳ ତାକୁ ତାଙ୍କର ସିଏ ତ ଅବ୍ୟକ୍ତ, ଆଉ ତାକୁ କ'ଣ ବ୍ୟକ୍ତ କରିବୁ? ଆଗେ ଯାହା ଭୋଗ ହେବ ଆମର, ପ୍ରଥମେ ଆଗେ ତା ପାଖରେ ଲାଗୁ ହେବ। ହଁ ହଁ ହଁ, ତା ପାଇଁ ସ୍ୱତନ୍ତ୍ର ପୂଜା ଠାକୁର ଘର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।